Hi friend, welcome to my YouTube channel Sambalpuri Research Center। ଆଜି ଆମେ ମିହିର ଦାସଙ୍କର ମୃତ୍ୟୁ କାହିଁକି ହୋଇଥିଲା, ସେ ବିଷୟରେ ଜାଣିବା। ସେ 11 ଫେବୃଆରୀ 1959ରେ ବାରିପଦା, ମୟୂରଭଞ୍ଜ ଜିଲ୍ଲାରେ ଜନ୍ମ ହୋଇଥିଲେ। 1985ରେ ସଙ୍ଗୀତାଙ୍କ ସହିତ ବିବାହ ହୋଇଥିଲେ ଏବଂ ତାଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ ମଧ୍ୟ ହୋଇଥିଲା। ଅମ୍ଳାନ ହେଉଛି ବଡ଼ ପୁଅ ଏବଂ ଅଙ୍ଗାର ହେଉଛି ସାନ ପୁଅ। ଅମ୍ଳାନ ମଧ୍ୟ ଗୋଟିଏ ଓଡ଼ିଆ ସିନେମାରେ ଆକ୍ଟର ଭାବରେ କାର୍ଯ୍ୟ କରିଆସୁଛନ୍ତି। ଅମ୍ଳାନ 2015ରେ ଭୂମିକା ସାଙ୍ଗରେ ବିବାହ ମଧ୍ୟ ହୋଇଥିଲେ। ମେହେର ଦାସ ଜଣେ ଓଡ଼ିଆ ଚଳଚ୍ଚିତ୍ରରେ ଗୋଟିଏ ଆଗଧାଡ଼ିର ବରିଷ୍ଠ ଅଭିନାୟକ ଥିଲେ। ସେ 1998ରେ ଲକ୍ଷ୍ମୀ ପ୍ରତିମା ଏବଂ ଫେରିଆ ମୋ ସୁନା ଭଉଣୀରେ 2005 ମସିହାରେ ଭଲ ଅଭିନେତା ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ପୁରସ୍କାର ପାଇଥିଲେ ଏବଂ ଏଭଳି 25 ଗୋଟି ପୁରସ୍କାର ତାଙ୍କ ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ ପାଇଛନ୍ତି। ଆଉ ସେ ସିନେମା ଜଗତରେ ଯୁଗ ଯୁଗ ଧରି ବହୁତ ନାଁ ରଖି ଯାଇଛନ୍ତି। ତାଙ୍କର ସ୍ତ୍ରୀ ସଙ୍ଗୀତା ଦାସଙ୍କ ସହିତ ମଧ୍ୟ ଅନେକ ସିନେମା କରିଛନ୍ତି। ତାପରେ 2010 କଟକରେ ତାଙ୍କର ପ୍ରିୟ ସ୍ତ୍ରୀ ହାର୍ଟ ଆଟାକରେ ମୃତ୍ୟୁବରଣ କରିଥିଲେ। ମେହେର ଦାସ ଜଣେ ଭାରତୀୟ ଚଳଚ୍ଚିତ୍ରର ଓଡ଼ିଆ ଭାଷାରେ ଅଭିନୟ କରୁଥିଲେ। 1979 ମସିହାରେ ମଥୁରା ବିଜୟ ମେହେର ଦାସଙ୍କର ପହିଲା ଚଳଚ୍ଚିତ୍ର ଥିଲା। ମେହେର ଦାସ କିଛି ବର୍ଷ ଆଗରୁ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ ଏବଂ 2021 ଡିସେମ୍ବରରେ ସେ ଆଉ ବହୁତ ଗୁରୁତର ଅବସ୍ଥାରେ ହୋଇପଡ଼ିଲେ। ସେଥିପାଇଁ କଟକ ଘରୋଇ ଅଶ୍ୱିନୀ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା ଏବଂ ଆଇସିୟୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଯେତେବେଳେ ଗୋଟିଏ ପେସେଣ୍ଟ ଆକ୍ସିଡେଣ୍ଟ କିମ୍ବା ବେମାରରେ ସିରିୟସ୍ ଅବସ୍ଥାରେ ଥାଏ, ସେହି ପେସେଣ୍ଟମାନଙ୍କୁ ଆଇସିୟୁକୁ ପଠାଇ ଦିଆଯାଇଥାଏ। ଆଇସିୟୁରେ ଗୋଟିଏ ଡାକ୍ତର ଟିମ୍ ପହିଲାରୁ ହିଁ ରହିଥାନ୍ତି, କାହିଁକି ନା ରୋଗୀର ଚିକିତ୍ସାକୁ ଭଲ ଭାବରେ କରିଥାନ୍ତି। ମେହେର ଦାସଙ୍କର ଦୁଇଟି କିଡନୀ ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଥିଲା ଏବଂ ତାଙ୍କର ଲିଭର ମଧ୍ୟ ଖରାପ ହୋଇଯାଇଥିଲା। ତାପରେ ଧୀରେ ଧୀରେ ସେ ବହୁତ ଗୁରୁତର ଅବସ୍ଥା ହୋଇ ପଡ଼ିଲେ ଏବଂ 11 ଜାନୁଆରୀ 2022 ମସିହାରେ ମିହିର ଦାସ କଟକ ଘରୋଇ ଅଶ୍ୱିନୀ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ଏବଂ ମେହେର ଦାସ ଜଣେ ଆମ ଓଡ଼ିଶାର ଶ୍ରେଷ୍ଠ ସିନେମା ଆକ୍ଟର ଭାବରେ କାମ କରୁଥିଲେ ଏବଂ ସେ ଭାରତୀୟ ଜନତା ପାର୍ଟିରେ ଗୋଟିଏ ନେତା ଭାବରେ ରହିଥିଲେ। ସେଥିପାଇଁ ମେହେର ଦାସଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଥିଲା। ଏହି ମୃତ୍ୟୁର ଖବର ଶୁଣି ଆମ ଓଡ଼ିଆବାସୀ ଓ ସିନେମା ଜଗତରେ ଗୋଟିଏ ବଡ଼ ଦୁଃଖର ଛାୟା ଖେଳି ଯାଇଥିଲା। ଆମ୍ଭ ଓଡ଼ିଶାବାସୀମାନଙ୍କର ପ୍ରାର୍ଥନା, ଭଗବାନ ତାଙ୍କର ଆତ୍ମାକୁ ସୁଖ ଓ ଶାନ୍ତି ଦିଅନ୍ତୁ। ଜୟ ହିନ୍ଦ, ଜୟ କଳାକାର।